ଜାତୀୟ ପତାକା ଜୟ ସାଙ୍ଗମାନେ। ତ ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ ଆମର ସ୍ୱାଧୀନତା ଦିବସ। ଆଉ କାଲିର ଭିଡ଼ିଓରେ ତ ଜାଣିଥିଲେ ଆମର ରାତି 12ଟା ପାଖାପାଖି ପିଲାମାନଙ୍କୁ ହେଇଯାଇଥିଲା। ତାପରେ ଟିକେ ରେଷ୍ଟ ପାଇଁ ଶୋଇବାକୁ ପଳେଇଥିଲେ। ଆଉ ପୁଣି ଆଜି ସକାଳୁ 4ଟାରେ ଆସିକି ପୁରା ଲାଗି ପଡ଼ୁଛନ୍ତି ପିଲାମାନେ କାମରେ। ସାମ୍ନାରେ ଶାନ୍ତନୁ ବାବୁ ଅଛି। ଶାନ୍ତନୁ ଭାଇ କରିଦେଲେ ଟିକେ ବାସ୍ ହେଲା। ଆଉ ଏପଟେ ଦେଖିପାରୁଥିବେ ପିଲାମାନେ ପୁରା ବେଲୁନ ଫୁଲେଇକି ପୁରା ରେଡିରେ ଅଛନ୍ତି। ହାଇ କରିଦିଅ ପିଲା, ହାଇ କରିଦିଅ ବାସ୍। ଆଉ ସକାଳର ଭିଉଟା ଦେଖିପାରୁଥିବେ ସାଙ୍ଗ ପୁରା ଜବରଦସ୍ତ। ଏ ପିଲା ହାଇ କରିଦିଅ ଟିକେ ବାସ୍। ପ୍ରିୟ ଦର୍ଶକ ବାସ୍ 4ଟାରୁ ଆସିକରି ପିଲାମାନେ ପୁରା ରେଡି ଅଛନ୍ତି। ଏଠି ଦେଖିପାରୁଥିବେ ଏପଟେ ବେଲୁନ ଫୁଲେଇକି ଏପଟେ ଦେଖିପାରୁଥିବେ ପୁରା ଏକାଡେମୀ ବ୍ଲକ କୁ କେମିତି ସଜେଇଛନ୍ତି। ଇଏ ହେଉଛି ଏକାଡେମୀ ବ୍ଲକ ର ଦୃଶ୍ୟ। ଆଉ 4:30 ପିଲା ଦେଖିପାରୁଥିବେ ଆସିକରି ରେଡି। ହାଇ କରିଦିଅ ପିଲା, ହାଇ କରିଦିଅ। ଜାତୀୟ ପତାକା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ, ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ। ପତାକା ଅଛି ଆମର ଦେଖିଲେ। ତ ଏପଟ ସାଇଡରେ ପତାକା ଅଛି ଆମର। ଇଏ ହେଉଛି ଆମ ଏକାଡେମୀ ବ୍ଲକ। ଆଉ ଏଗୁଡ଼ା କାଲି ତ ଦେଖିଥିଲେ କିଛି ହେଇନଥିଲା, ଆଜି ହେଇଯାଇଛି ସବୁ। ତ କାଲି ପିଲାମାନେ ରାତି 11 ପର୍ଯ୍ୟନ୍ତ ଉଜାଗର ରହି ବହୁତ ସଜାସଜି କରିଥିଲେ। ତାପରେ ଆଜି ସକାଳ 4:30ରୁ ଆସି ପୁଣି ଆଉ ଥରେ ଲାଗି ପଡ଼ୁଛନ୍ତି ପିଲାମାନେ ସଜାସଜିରେ। ବେଲୁନ ଫୁଲେଇବାଠୁ ଆରମ୍ଭ କରି ପତା ଲଗାଇବା ପର୍ଯ୍ୟନ୍ତ। ତାପରେ ଏପଟେ ଏବେ ଡେକୋରେସନ୍ କରୁଛନ୍ତି। ହାଇ କରିଦିଅନି ଟିକେ, ହାଇ କରିଦିଅ ବାସ୍। ଯା ହଉ ପିଲାମାନଙ୍କର ସାହାଯ୍ୟ ଆମର ସପୋର୍ଟ। ଆଉ ଏଗୁଡ଼ା ସବୁ ଏବେ ଲାଗିଛି ଦେଖିପାରୁଥିବେ। ଆଉ ଭିତରର ଦୃଶ୍ୟ ଟିକେ ଦେଖାଇ ଦେଉଛି। ଉପର ଦୃଶ୍ୟ ତ ଆପଣମାନେ ଦେଖିଲେ। ହାଇ କରିଦିଅ ଟିକେ। ଏବେ ମ୍ୟୁଜିକ୍ ସିଷ୍ଟମରେ ବସିଛନ୍ତି। ଟିକେ ହାଇ କରିଦିଅ ପିଲେ। ରେଡି ତ ଏ ରାଉଡି ଗା ଚଷମା କାହିଁ ରେ, ଚଷମା ଧରି ଲବ ବାସ୍। ଏପଟେ ଆମର ବସିବାର ସାର୍ ମାନେ ବସିବାର ଟେବୁଲ। ଶାନ୍ତନୁ ବାବୁ ତୁମେ ଫୁଲ ବନଉଛୁ ନାହିଁ କ୍ରେଡିଟ ଟା ନେଇଗଲ। ଆଉ ଦେଖିପାରୁଥିବେ ମିଶିକି ପୁରା ବନେଇଛନ୍ତି ପିଲାମାନେ, ବହୁତ ସୁନ୍ଦର ବାସ୍। ଏଇଠି ଲେଖା ହେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। ହାଇ କରିଦିନ ଟିକେ। ଆଉ ସମ୍ବଲପୁରୀ ଡିଜାଇନଟା ଦେଖିପାରୁଥିବେ। ପିଲାମାନେ ହିଁ ତିଆରି କରୁଛନ୍ତି। ଆଉ ଏପଟେ ରହିଲା ପତାକା। ଆଉ ଏପଟେ କାଲି ସିଷ୍ଟମ ତ ଦେଖିଥିଲେ ତିଆରା ହେଇଥିଲା ହାପି ଇଣ୍ଡିପେଣ୍ଡେନ୍ସ ଡେ। କେତେ ସୁନ୍ଦର ଲାଗୁଛି ଫୁଲ ସେଇପଟେ ଗୋଟେ। କାଲି ପିଲାମାନେ ସବୁ ବେଲୁନ ଲଗା ହଉଥିଲା। ତାପରେ ଏଇଟା ହିଁ କାଲି ହିଁ ଲଗା ହେଇଛି। ପିଲା ଗୁଡ଼ା ଆମର ଆସିଗଲେ। ଆଉ କାଲି ରାତିରେ ତ ଦେଖିଥିଲେ ପୁରା 11:30 ପର୍ଯ୍ୟନ୍ତ କଲର ଚାଲିଥିଲା। ତାପରେ ରାତି 12 ପାଖାପାଖି ପୁଣି ବର୍ଷା ଦେଇଦେଲା। କଲର କରିକି କିଛି ଲାଭ ନାହିଁ।
ଆଉ ପିଲେ ହାଇ କରିଦେ ଟିକେ ଯାହା ହଉ ସ୍ପେଶାଲ ପିଲା ଗୁଡା ହଁ କାଲି ରାତି ପିଲା ଏଇ ପିଲା ରଙ୍ଗ କହୁଥିଲା ଦେଖିପାରୁଥିବେ ହଁ ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ ହାଇ କରିଦେ ଟିକେ ବାସ୍ ପୁଣି ଦେଖିପାରୁଥିବେ ସେଇ ଆକାଶ ଫିଲ୍ଡିଂ କରୁଛନ୍ତି ଏବେ ପଡିଆରେ ଠିକ ଅଛି ଦେଖିପାରୁଥିବେ କାଲି ଖାଲି ଧଳା କଲର ହିଁ ଲାଗିଥିଲା ଏବେ ଆମର ପତାକା କଲର ସବୁ ଲାଗୁଛି କମଳା କଲର ତାପରେ ଧଳା କଲର ରହିଛି ତାପରେ ପୁଣି ଆସିଗଲା ଏଇ କଲରଟା ଗ୍ରୀନ ବର୍ଷା ଯୋଗୁ ଭାଇ ଦେଖିପାରୁଥିବେ ପୁରା କଲର ଡିଷ୍ଟର୍ବ କରିଦେଇଛି ମାନେ ଏବେ ପର୍ଯ୍ୟନ୍ତ ଶୁଖି ନାହିଁ ଏବେ ପର୍ଯ୍ୟନ୍ତ ଶୁଖି ନାହିଁ ତ ଚାଲ ଯାହା ଫାଇନାଲି ଆମର ରଙ୍ଗମାରା କମ୍ପ୍ଲିଟ ହେଇଗଲା ହଁ ସେ ଫାଷ୍ଟ ପିଲାଟା ଏଇଟା କିଛି ଦିନ ବେଳର ଆମ ସ୍କୁଲର ଭ୍ୟୁ ଆଉ କାହାରି ମଜାଦାର ଭିଡ଼ିଓ ସାଙ୍ଗରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ବି ରହିଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ନାରେ ପିଲେ ପ୍ରୋଗ୍ରାମ ରହିଛି ନା ସାଙ୍ଗମାନଙ୍କୁ କହିଦିଅ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ହଁ ଦେଖିବେ ନା ସାଙ୍ଗମାନେ ପ୍ରୋଗ୍ରାମ ଚାଲିଛି ସେପଟେ ହବ ହେଇନି ହଉ ପିଲେ ହାଇ କରିଦିଅ ଟିକେ ଏପଟେ ଆସ ଯାହା ହଉ ଆମର ପିଲାମାନେ କାଲି ରାତିଠୁ ଆରମ୍ଭ କରି ଆଜି ସକାଳୁ 4:30ରୁ ଆସିକି ମେହନତ କରିଛନ୍ତି ହାଇ କରିଦିଅ ଭଲସେ ଥ୍ୟାଙ୍କ ୟୁ ବହୁତ ବହୁତ ଧନ୍ୟବାଦ ପିଲାଙ୍କର ସାହାଯ୍ୟ ଆମର ସପୋର୍ଟ ଯୋଗୁଁ ସମ୍ଭବ ହେଇଛି ତ ଚାଲ ଏବେ ଆମେ ସବୁ ଗାଧାଗଧି କରୁ ସେପଟେ ପତାକା ଆମର ଟାଙ୍ଗିଗଲାଣି ଉତ୍ତୋଳନ ହେବାକୁ ଆମର ଯାଉଛି 8:30 ପାଖାପାଖି ତ ଏବେ 7:30 ହେଇଗଲାଣି ଆଉ ଘଣ୍ଟାଟେ ତ ଚାଲ ସାଙ୍ଗମାନେ ଆଉ ଥରେ ପୁଣି ଦେଖଉଛି ଶାନ୍ତନୁ ବାବୁ ପତାକାରେ ଫୁଲ ଲାଗିବ ଯେ କ'ଣ ଫୁଲ ତୁଳୁଛ ନାଇଁ ପୁରା ରେଡି ଆଉ ଠିକ ଅଛି